प्रतीक तथापि से मिलित भाव मिसी समुद्र मंथन करते समुद्र भितर बहुत भल भल जिनिस पाई सारा पर से लोभ एत बढ़ी जाइला जे शेष से विश्व नाम एक प्रलय को आविष्कार करने बाध्य होते सेमिति आम मनीष समाज केते सभ्य केते शिक्षित मनीष मानकर ज्ञान ही असुमा एते भल ज्ञानर अधिकारी है छार स्वार्थ टिकपाई मनीष कहीं जे निजर सर्वनाश कर बसे कहीं से बुझीपारे नहीं से स्वार्थ ही शरीर समुद्र मंथर भीतर आविष्कार होइथिबा एक प्रलयकारी विश्व से विश्व जल मु आज क्षत विक्षत पाखे अजस्र अर्थ अच्छे कि क्षत औषध मिले किए तुम्हें भौणी आहत मनर करुण रागिणी मूर्छना कहीं तोलुच कौन है तुम जान ना जान न जानवर अभिनय अभिनय से माने करी जो माने वास्तव को जानी पारी मु तो निजे भी जाने मुखिए कौन करुची आ कोठी अछि आ मोर परिचय कौन हेले मु जानि तमर परिचय कौन सत कहछ भणी सतरे तमे जानि मो परिचय कौन सतरे तमे कहि पारिबो मते मुखिए कौन से परिचय टिक पाइबा पाई मुखाई के तारू बोली आसले हेले कोठी मते भर मिलनी परिचय तमर कोन मुना कथा मने पड़ुनी मुन्ना कौ मुन्ना कुह तो मुन्ना तुम पुओ जहाँ तुम जन्म देछ मने जदि मु मुन्ना को जन्म देछि जदि मु मुन्नार माँ ताहले मुन्नार पापा किए कौन है चुप रही कहीं कौन आते मते वो बाबा न थे माँ लिख देते नहीं भौणी तमे मते मिछ कहछ भुले दवा पाई मो सहित तमे बहाना करुछ मिछ कहना दे केही भी बहाना करना तमे जब मुनार माँ चिर सत्य मु भी सेमती मुनार बापा निराट सत्य कहली आम दुहिक संपर्क कौन स्वामी स्त्री जदि मु तमर स्त्री ताले मो हाथ सखा नहीं खाई ओ हाथ सिंदूर नहीं खाई चुप रहिले खाई कौन आती बाबू कहले मुनार सृष्टि कौन एक कलंकित संपर्क ना ना मुनार सृष्टि एक पवित्र संपर्क चाहू ना कहीं दान तो दान ना से दिन दान दे राजा हरिश्चंद्र साजी श्मशान रक्षक दान बड़े नल राजा काटी घोड़ा पाई घास कौन पुराण पड़ी ना बाबू किंतु तुम तो दान कर मोर निजर अर्थर अभाव पाई मुना को बिक्री कर देथिला आउ मो पाखर अर्थर अभाव काई से मो बड़ी कीड़ा बिका करे बाको चाहे नहीं आउ कीड़ा बिका नहीं आमे भी तुमको दान कर नहीं मैडम आवश्यक न थाई मो अकाटर दान न बापारी चाहोनी
ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ନାଇଁ ବାବୁ, ସବୁ ହଉଛି ମୋ ଭାଗ୍ୟ। ହଁ ହେଇପାରେ, ମାତ୍ର ସେଦିନ ଯଦି ତୋ କଥାକୁ ବିଶ୍ୱାସ କରି ମୋ ପୁଅକୁ ତୋତେ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବାକୁ ବାଧ୍ୟ କରିଥାନ୍ତି, ଆମେ ମୋ ସଂସାରରେ ଆଜି ହୁଏତ ହସ ଖୁସିର ବାତାବରଣ କରିନଥାନ୍ତା। ସବୁ ସେଇ ସ୍ୱାର୍ଥର କଥା ବାବୁ। ସେଦିନ ଆପଣ ଯାହା ସବୁ କହିଥିଲେ ସେଥିରେ ସ୍ୱାର୍ଥ ଥିଲା, ଆଉ ଆଜି ବି ଆପଣ ଏଠି ଯାହା ସବୁ କହୁଛନ୍ତି ସେଥିରେ ମଧ୍ୟ ସ୍ୱାର୍ଥ ଜଡ଼ିତ ଅଛି। ବାବୁ, ଜୀବନରେ କ'ଣ ସ୍ୱାର୍ଥକୁ ଛାଡ଼ି ଆଉ ଆପଣ କିଛି କରିବାକୁ ଇଚ୍ଛା କରି ନାହାନ୍ତି? ମୋ ଜୀବନରେ ଆଉ କିଛି ବି ଇଚ୍ଛା ନାହିଁ, ଖାଲି ଥରୁଟିଏ ତୋ ମୁହଁରୁ ମୋ ବାପାଟାକୁ ଶୁଣିବି, ସେତିକିରେ ମୁଁ ବୁଝିଯିବି ତୁ ମୋତେ କ୍ଷମା କରିଦେଇଛୁ ବୋଲି। ତାପରେ ମୁଁ ଶାନ୍ତିରେ ମରିପାରିବି। ମରିବାକୁ ଏତେ ଉଚ୍ଛନ କାହିଁକି ହଉଛ? ଅପେକ୍ଷା କର, ପୁଅ ଝିଅଙ୍କୁ ବାହାଘର କରିବ, ନାତି ନାତୁଣୀ ମେଳରେ ଦିନ କାଟିବ, ତେବେ ସିନା ଯାଇକି ସଂସାରରୁ ତମ କର୍ମ ସରିବ। ଆଗତୁରା ମରିବା ପାଇଁ ଏତେ ଉଚ୍ଛନ ହଉଛ କ'ଣ ପାଇଁ? ନା ନା, ସେସବୁ କିଛି ଆବଶ୍ୟକତା ନାହିଁ। ତୁ ଖାଲି ସୁସ୍ଥ ହେଇ ଘରକୁ ଫେରିବୁ, ବସ୍ ଏତିକି ଦରକାର। ପୁଣି ଥରେ ଆମ ସାଙ୍ଗ ପୁକାର ସଂସାର ହସି ଉଠିବ। ପୁଣି ଥରେ ମୁଁ ଟଙ୍କା ରୋଜଗାର କରିବାର ମେସିନ୍ ପାଲଟି ଯିବି। ସମସ୍ତଙ୍କର ଭାବ ପୂରଣ କରୁ କରୁ ପୁଣି କୋଉ କଳଙ୍କର ବୋଝ ନେଇକି ଘରକୁ ଫେରିବି। ପୁଣି ତାଚ୍ଛଲ୍ୟ, ପୁଣି ଧିକ୍କାର, ପୁଣି ମୋତେ ଘରୁ ବାହାର କରିଦେବା ପାଇଁ କଠୋର ନିଷ୍ପତ୍ତି। ସେମିତି ପରିସ୍ଥିତି ଆଉ କେବେ ବି ସୃଷ୍ଟି ହେବନି। ସବୁ ପରିସ୍ଥିତିକୁ ମଥାରେ ବୋହି ମୁଁ ଏତେ ବାଟ ଗତି କରି ଆସିଲିଣି ଯେତେବେଳେ ଆଉ ପରିସ୍ଥିତିକୁ ମୁଁ ଭୟ କରିବି କାହିଁକି? କାରଣ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ମୋତେ ଆଉ କେହି ବ୍ୟସ୍ତ ବିବ୍ରତ କରାନ୍ତୁନି। ମୁଁ ଯେମିତି ଅଛି ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବାସ୍ ବାସ୍, ଆମର ଅଧିକ କିଛି ଆବଶ୍ୟକ ନାହିଁ। କ୍ଷମା କରିଦେବେ ଆପଣମାନେ। ମୋ ପେସେଣ୍ଟ ସହିତ ଆପଣମାନଙ୍କୁ କଥା ହେବାର ସୁଯୋଗ ଦେଇପାରିବିନି। ମାନୁଛି ସେଟା ମାନସିକ ଭାରସାମ୍ୟ ଫେରି ପାଇଛନ୍ତି, ଯେଉଁଥିପାଇଁ ସେ ଆପଣମାନଙ୍କୁ ଚିହ୍ନି ପାରିଲେ, କିଛି ସମୟ କଥା ବି ହେଲେ। ହେଲେ ବର୍ତ୍ତମାନ ସେ ଏତେ ମାତ୍ରାରେ ଅସୁସ୍ଥ ଅଛନ୍ତି ଯେ ତାଙ୍କର ବିଶ୍ରାମ ନେବା ନିହାତି ଆବଶ୍ୟକ। ଡାକ୍ତର ବାବୁ, ମୁଁ ତ ବିଶ୍ରାମ ନେବି ନିଶ୍ଚୟ, ହେଲେ ତମକୁ ମୋର ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା। ସେ କଥା ଟିକିଏ କହିବା ପାଇଁ ମୋତେ ଅନୁମତି ଦେବେନି? ଠିକ୍ ଅଛି, କ'ଣ କହିବାକୁ ଚାହୁଁଛ କୁହ? କଥା କ'ଣ କି ଡାକ୍ତର ବାବୁ, ଏ ଦୁନିଆରେ ମୁଁ ଯେତେ ମଣିଷମାନଙ୍କ ସହ ମିଶିଲି ସମସ୍ତେ ହେଉଛନ୍ତି ମୋ ପାଇଁ ଜଣେ ଜଣେ ସ୍ୱାର୍ଥପର। ହେଲେ ତମେ ହିଁ ଏକମାତ୍ର ମଣିଷ ଯେ ମୋ ପାଇଁ ନିଃସ୍ୱାର୍ଥପର। କିଛି ବି ସ୍ୱାର୍ଥ ନାହିଁ ତମର, ତଥାପି ମୋତେ ରାସ୍ତା କଡ଼ରୁ ଗୋଟେଇକି ଆଣି ବିନା ଅର୍ଥରେ ଡାକ୍ତରଖାନାରେ ଚିକିତ୍ସା କରି ଚାଲିଛ, ଯାହାଫଳରେ ମୁଁ ଆଜି ନିଜକୁ ଚିହ୍ନି ପାରୁଛି, ଆଉ ଏଠି ସମସ୍ତଙ୍କ ସହିତ କଥା ମଧ୍ୟ ହେଇପାରୁଛି। ଶୁଣ, ମୁଁ ଜଣେ ଡକ୍ଟର, ମୁଁ କେବଳ ଜଣେ ଡକ୍ଟରର କର୍ତ୍ତବ୍ୟ ପାଳନ କରିଛି। ହଁ, ସଲିଲ ବାବୁ ବି ଡକ୍ଟର ଥିଲେ। ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତୁମକୁ ଆକ୍ଷେପ କରୁନି, ତମେ ତୁମ ଡକ୍ଟର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ସେଥିପାଇଁ ତ ଏ ସାଧାରଣ ମଣିଷମାନେ ଡକ୍ଟରକୁ ଭଗବାନ ଅବତାର ବୋଲି ଧରି ନେଇଥାନ୍ତି। ତମେ କ'ଣ ଏହା କହିପାରୁଛନ୍ତି? ନାଇଁ, ଆହୁରି ଅଛି। ଠିକ୍ ଅଛି, ଶୀଘ୍ର କୁହ, ତମର ବିଶ୍ରାମ ନିହାତି ଆବଶ୍ୟକ। କଥା କ'ଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ଜନ୍ମ ଦେଇ ତମ ବାପା ମା ନିଶ୍ଚୟ ଗର୍ବ ଅନୁଭବ କରୁଥିଲେ। ଆଉ ତମକୁ ଯିଏ ବିବାହ କରିବ ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ। ସେଥିପାଇଁ ମୋର ତମ ଉପରେ ପ୍ରବଳ ଲୋଭ। ମାନେ ମୁଁ ତମକୁ ସମ୍ମାନ କରେ, ଭକ୍ତି କରେ, ଭଲ ପାଏ, ଆଉ ପ୍ରେମ ବି କରେ। ତମେ ଏମିତି କ'ଣ କହୁଛ? ଖରାପ ଭାବନ୍ତୁନି ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ତମକୁ ଯେମିତି ପ୍ରେମ ରାଧାରାଣୀ କରୁଥିଲେ ନଟନାଗର ମୁରଲୀ ମୋହନକୁ, ମୀରାବାଇ କରୁଥିଲେ ଭବ ବିନୋଦିଆକୁ। ସେମିତି ଏକ ଭକ୍ତିର ପ୍ରେମ ସୃଷ୍ଟି ହେଇସାରିଛି ତମ ପ୍ରତି ମୋ ହୃଦୟରେ। ସେ ପ୍ରେମଟିକକ ଗ୍ରହଣ କରିବନି? ବହୁତ ଭାବପ୍ରବଣ ହେଇପଡ଼ୁଛ। ସେଇ ଭାବ ପ୍ରବଣତାକୁ ପୁଞ୍ଜି କରି ମୁଁ ଗୋଟାଏ ତମକୁ ଜିନିଷ ଦେବାକୁ ଚାହୁଁଛି। ନେବା ପାଇଁ ମୋତେ ମନା କରିବେନି ତ? କେଉଁ ଜିନିଷ? ତମକୁ ଭଗବାନ ମନେ କରି ଏ ଭକ୍ତ ତମ ପାଦ ତଳେ ଥରୁଟିଏ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି। ଆରେ ଏସବୁ ତ ଆବଶ୍ୟକ ନାହିଁ। ମନେ କରି ମୋତେ ଏତିକି ସେବା କରିବା ପାଇଁ ଅନୁମତି ଦିଅନ୍ତୁ। ରଥାଉ ପଛେ ସିନ୍ଦୁର ହାଟରେ ମୋ ପାଇଁ ଟମାଏ ସିନ୍ଦୁର, ହେଲେ ଭଗବାନଙ୍କର ଏ ହରିହାଟରେ ଉଡ଼ା ନ ହଉ ତାଙ୍କର ମୋ ପାଇଁ କରୁଣାର ଭଣ୍ଡାର। Somos